ସମସ୍ତଙ୍କୁ ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ଯେତେ ତାଙ୍କ ପ୍ରତି ପ୍ରତିବନ୍ଧକ ରହିଛି, ବାଧା ବିଘ୍ନ ରହିଛି, ସବୁକୁ ପାର କରି ଜଗା କାଳିଆ ସୁସ୍ଥ ହୋଇକି ଫେରି ଆସିବେ। କିନ୍ତୁ ବାସ୍ତବରେ କେତେଦିନ ତାଙ୍କୁ ଲାଗିବ, କେତେଦିନ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ, କେବେ ସିଏ ଘରକୁ ଫେରିପାରିବେ ଏବଂ ଘରକୁ ଫେରିବେ ଯେତେବେଳେ ସ୍ୱାଭାବିକ ଭାବରେ ଜୀବନ ବଞ୍ଚିପାରିବେ କି ନାହିଁ, ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ସୁମନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମିଶ୍ର ସେ ସମ୍ପର୍କରେ ଆମର ସନ୍ଦେହ ଦୂର କରିବେ ନିଶ୍ଚିତ ରୂପେ। କିନ୍ତୁ ତା ପୂର୍ବରୁ କିଛି ସମୟ ପାଇଁ ଆମେ ଆପଣଙ୍କୁ ପୁରୀ ନେବାକୁ ଚାହିଁବୁ, କାରଣ ସାରା ଓଡ଼ିଶାରେ ପୂଜାର୍ଚ୍ଚନା ଚାଲିଛି, ଲୋକମାନେ ଦୀପଦାନ କରୁଛନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଜଗକାଳିଆଙ୍କର ଆଶୁ ଆରୋଗ୍ୟ କାମନା କରିକି। ତ ପୁରୀରେ ମଧ୍ୟ ସେହିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଚାଲିଛି ପ୍ରାର୍ଥନା, ପୂଜାର୍ଚ୍ଚନା, ଦୀପଦାନ, ସବୁ ଚାଲିଛି କାର୍ଯ୍ୟକ୍ରମ। ଆମେ ପୁରୀକୁ ସିଧାସଳଖ ଆପଣଙ୍କୁ ନେଇଯିବୁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, କିଭଳି ଭାବରେ ଜଗକାଳିଆଙ୍କ ପାଇଁ ପ୍ରାର୍ଥନା ଚାଲିଛି ପୁରୀରେ? ଦେଖନ୍ତୁ, ପୁରୀରେ ଗୋ ନବରାତ୍ର ମହୋତ୍ସବରେ ଅନେକ ପୂଜାର୍ଚ୍ଚନା କରାଯାଉଛି, ଗୋ ମାତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଜଗା କାଳିଆଙ୍କ ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ ଏଠି ସାଧୁ ସନ୍ଥମାନେ ଗୋ ମାତାଙ୍କୁ ପୂଜନ କରୁଛନ୍ତି। ଏବଂ ଏଠି ସେ ପଚାରି ବୁଝିବା ସାଧୁ ସନ୍ଥମାନେ ସେମାନଙ୍କ ମନରେ କ'ଣ ଆଶା ରହିଛି ଆଜ୍ଞା, ଯେଉଁଭଳି ଭାବରେ ଜଗା କାଳିଆଙ୍କ ଅପରେସନ୍ କରାଗଲା, ସୁସ୍ଥ ହେଉଛନ୍ତି, ଆପଣ ଏଠି କ'ଣ ବାର୍ତ୍ତା ଦେବେ? ଆଜ୍ଞା, ଜଗା ବାଳିଆକୁ ଯେଉଁ ଅପରେସନ୍ ହେଇଛି, ଆମେ ଏଇ ନଅ ଦିନ କାଳ ଯେଉଁ ଅନ୍ତରାଷ୍ଟ୍ରୀୟ ଗୋ ନବରାତ୍ରି ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି କରୁଛୁ, ଗୋମାତାଙ୍କ ଉପରେ ଏତିକି ଅଳି କରୁଛୁ, ଜଗା ବାଳିଆଙ୍କୁ ସୁସ୍ୱାସ୍ଥ୍ୟ କରି ରଖନ୍ତୁ। ଏବଂ ଯେଉଁ କି ଗୋମାତା 33 କୋଟି ଦେବାଦେବୀ ଅଛନ୍ତି, ତାଙ୍କୁ ସେଇ ଜଗା ବାଳିଆଙ୍କୁ ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ, ସେମାନେ ସୁସ୍ୱାସ୍ଥ୍ୟ କରି ଏଇ ପୁରୀ ଧାମକୁ ଫେରି ଆସନ୍ତୁ। ଆପଣ ବାବା କ'ଣ କହିବେ? ଜୟ ଗୁରୁଦେବ। ଦିସ୍ ଇଜ୍ ଏ ଇଣ୍ଟରନ୍ୟାସନାଲ ଲେବଲ ଇଣ୍ଟରନ୍ୟାସନାଲ ଗୋ ନବରାତ୍ର ସେଲିବ୍ରେସନ୍। ଦିସ୍ ଇଜ୍ ଏ ଅପରୋଡ଼ିଂ ପ୍ରୋଗ୍ରାମ। ସଭି ଭକ୍ତ ଲୋକଙ୍କ ଆମର ପ୍ରାର୍ଥନା ଇଏ ହେକି ଗୋମାତା କୋଇ ପଶୁ ନା ସମଝେ, ଗୋମାତା କୋ ଭଗବତୀ କା ସ୍ୱରୂପ ହି ସମଝେ। ଆର୍ ଜଗନ୍ନାଥ ଭଗବାନ କେ ପାସ ଆମର ଇଏ ପ୍ରାର୍ଥନା, ଜଗା ବୋଲି ଅସୁସ୍ଥ ହୋକର ଓଡ଼ିଶା ଫେରି ଆଇ। ଜୟ ଜଗନ୍ନାଥ। ଜୟ ବାବା। ଆପଣ କ'ଣ କହିବେ? ଆମେ ଚାହୁଁଛୁ ଜଗା ବଳିଆ ଶୀଘ୍ର ଆରୋଗ୍ୟ ହେଇକିରି ଆସନ୍ତୁ। ଆମେ ଗୋମାତାଙ୍କୁ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଶୀଘ୍ର ଶୀଘ୍ର ଆରୋଗ୍ୟ ହେଇକିରି, ଆମେ ଆରୋଗ୍ୟ କାମନା କରୁଛୁ, ଆରୋଗ୍ୟ ହେଇକିରି ସେ ଶୀଘ୍ର ଆସନ୍ତୁ। ସମସ୍ତେ ଆରୋଗ୍ୟ କାମନା କରୁଛନ୍ତି, ଆପଣ କ'ଣ ଆମର ମତ ହେଲା? ପ୍ରଭୁ ଶ୍ରୀକୃଷ୍ଣ ଯେଭଳି ଗୋ ସେବା କରୁଥିଲେ, ବର୍ତ୍ତମାନ କଳି ଯୁଗରେ ଆମେ ମାନବ ଅବତାରରେ ଗୋ ସେବା କରି ଗୋମାତାଙ୍କ ପାଖରେ ଆଜି ନିବେଦନ ରଖୁଛୁ। ପ୍ରଭୁ ଶ୍ରୀକୃଷ୍ଣ ଖୁସି ହୁଅନ୍ତୁ, ଜଗନ୍ନାଥ ଶାନ୍ତି ରହି, ଏବଂ ଗୋମାତାଙ୍କର ଆଶୀର୍ବାଦରୁ କାମଧେନୁ ସିଏ, ତାଙ୍କରି ଆଶୀର୍ବାଦରୁ ଆମେ କାମନା କରୁଛୁ, କାମଧେନୁ ସୁରଭିଙ୍କ ପାଖରେ, ମା ସୁରଭିଙ୍କ ପାଖରେ, ଯେ ମା ଗୋମାତା ତମେ ଜଗା ବଳିଆଙ୍କୁ ଜଲ୍ଦି ସୁସ୍ଥ କରିଦିଅ, ସିଏ ତମର ସନ୍ତାନ, ସୁସ୍ଥ କରିକିରି ଏହି ଧାମକୁ ଆଣନ୍ତୁ। ଏଇଠି ଗୋ ନବରାତ୍ରିରେ ଯେଉଁ ଯଜ୍ଞ ଚାଲିଛି, ସେଠି ମଧ୍ୟ ଜଗା ବଳିଆଙ୍କ ସମ୍ପର୍କରେ ନିବେଦନ କରାଯାଇଛି। ବ୍ରାହ୍ମଣମାନେ, ସାଧୁ ସନ୍ଥମାନେ ସମସ୍ତେ ଏକାଠି ହେଇକିରି ଏହି ଶରଦାବାଲିରେ ନିବେଦନ କରୁଛନ୍ତି, ଜଗା ବଳିଆ ଜଲ୍ଦି ସୁସ୍ଥ ହେଇକି ଏହି ପୁରୀ ଧାମକୁ ଜଗନ୍ନାଥ ଦର୍ଶନ ପାଇଁ, ଗୋ ମାତାର ଦର୍ଶନ ପାଇଁ ଗୋ ଧାମକୁ ଆସନ୍ତୁ। ସଂସାରରେ ବିଶେଷ କରି ଭଗବାନଙ୍କର ମାତୃ ହେଉଛନ୍ତି ଗୋମାତା। ସଂସାର ସୃଷ୍ଟି ହେଇଛି ମାଙ୍କ କାରଣରୁ, ଗୋମାତାଙ୍କ କାରଣରୁ। ତେଣୁ ଯଦି ଜଗା ବଳିଆ ନିଜର ସୁସ୍ଥ କାମନା କରନ୍ତି, ତାହେଲେ ମାଙ୍କ କୃପାରେ ହିଁ ସୁସ୍ଥ ହେଇପାରିବେ। ତେଣୁ ଗୋମାତାଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଜଗା ବଳିଆଙ୍କୁ ଜଗତର କଲ୍ୟାଣ ପାଇଁ ସୁସ୍ଥ ଯଥାଶୀଘ୍ର କରନ୍ତୁ, ଆଉ ମାଙ୍କ କୃପାରେ ହିଁ ହେଇପାରିବ। ତେଣୁ ଆମେ ସନ୍ଥମାନେ, ବ୍ରାହ୍ମଣମାନେ ସମସ୍ତେ ଗୋମାତାଙ୍କୁ ପ୍ରାର୍ଥନା କରୁଛୁ, ଶୁଣିଥିଲେ ଜଗା ବଳିଆଙ୍କ ସୁସ୍ଥ। ଏବଂ ଆପଣ ଦେଖିପାରୁଥିବେ ଏଠି ପୂଜନ କରାଯାଉଛି, ଗୋ ମାତାଙ୍କ ପୂଜନ କରାଯାଉଛି। ଏବଂ ନିଶ୍ଚିତ ରୂପେ ଗୋମାତାଙ୍କର ପୂଜା ଚାଲିଛି, ଗୋ ନବରାତ୍ର ଚାଲିଛି, ଏବଂ ସେ ଅବସରରେ ସମସ୍ତେ ଗୋମାତାଙ୍କର ପୂଜା ସହିତ ଜଗା କାଳିଆଙ୍କର ଆଶୁ ଆରୋଗ୍ୟ ଏବଂ ସୁସ୍ଥ ହୋଇ ସେମାନେ ଫେରି ଆସନ୍ତୁ, ସେହି କଥା କାମନା କରୁଛନ୍ତି ଗୋମାତାଙ୍କ ନିକଟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆମେ ମଧ୍ୟ ସେହି କଥା ପ୍ରାର୍ଥନା କରୁଛୁ ଏବଂ କାମନା କରୁଛୁ ଯେ ଜଗା କାଳିଆଙ୍କର ସୁସ୍ଥ ଏବଂ ଶୀଘ୍ର ସେମାନେ ଆସନ୍ତୁ। କାରଣ ଇଏ ବିଶ୍ୱରେ ଯେଉଁମାନେ ଡକ୍ଟର ଯାହା କହୁଥିଲେ ଡକ୍ଟର ମିଶ୍ର, ଯେ 15 ଲକ୍ଷଙ୍କ ଭିତରେ ଯେଉଁ ଗୋଟିଏ ଯୋଡ଼ା
ଯାଆଁଳା ଶିଶୁଙ୍କ କ୍ଷେତ୍ରରେ ଏଭଳି ବିଲକ୍ଷଣ ଦେଖାଯାଇଥାଏ ଏବଂ ବିଶ୍ୱରେ ଯେଉଁ କୋଣରେ ବି ଏଭଳି ଶିଶୁ ରହିଥିବେ ଏବଂ ଜଗାକାଳିଆ ଯଦି ସୁସ୍ଥ ହେଉଛନ୍ତି ସେ ଶିଶୁମାନଙ୍କର ବାପା ମାଆଙ୍କ କ୍ଷେତ୍ରରେ ତାଙ୍କର ପରିବାର କ୍ଷେତ୍ରରେ ନିଶ୍ଚିତ ରୂପେ ଗୋଟେ ଆଶା ସଞ୍ଚାର ହେବ ଏବଂ ସେମାନଙ୍କ ଭିତରେ ଆଶା ଜାଗିବ ଯେ ଆମ ଶିଶୁ ମଧ୍ୟ ଏଭଳି ଭାବରେ ସୁସ୍ଥ ହୋଇପାରିବେ ଏବଂ ସଫଳ ଭାବରେ ସେମାନଙ୍କର ଅସ୍ତ୍ରୋପଚାର କରିପାରିବ ହୋଇପାରିବ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବିରଳତମ କୃତିତ୍ୱ ହୋଇକି ରହିବ ଯଦି ଏ ଅସ୍ତ୍ରୋପଚାର ସଫଳ ହେଉଛି। ଡକ୍ଟର ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଗୋଟିଏ ଶିଶୁ ଅସୁସ୍ଥ ଅଛି, ଗୋଟିଏ ଶିଶୁ ଅପେକ୍ଷାକୃତ ସୁସ୍ଥ ରହିଛି, କାଳିଆ ଅଧିକ ସୁସ୍ଥ ଅଛି, ଜଗା ଅବସ୍ଥା ଦୁର୍ବଳ ଅଛି, ଯେଉଁ ତା'ର କାର୍ଡିଆକ୍ ସମସ୍ୟା କଥା କୁହାଯାଉଛି, କାରଣ କ'ଣ? ଏହାର କାରଣ ହେଉଛି ଯେ ମୁଁ ଆପଣଙ୍କୁ କହିଲି ଯେ ତା'ର ଯେଉଁ ଡୁରାଲ ଭେନସ୍ ସାଇନସ୍, ଯା ମସ୍ତିଷ୍କରୁ ଯେଉଁ ଶିରା ଦ୍ୱାରା ରକ୍ତ ଫେରିଆସେ ହୃତ୍ପିଣ୍ଡକୁ, ସେଇଟା ଗୋଟିଏ, ଏବଂ ସେଇଟା ଗୋଟିଏ ଶିଶୁର ହୃତ୍ପିଣ୍ଡକୁ ଚାଲିଯାଉଛି। ତେଣୁ ଅଧିକ ପରିମାଣର ରକ୍ତ ସେହି ହୃତ୍ପିଣ୍ଡକୁ ଯିବାରୁ ସେ ହୃତ୍ପିଣ୍ଡର ଆକାର ମଧ୍ୟ ବଡ଼, ଏବଂ ସେ ହୃତ୍ପିଣ୍ଡର ତା'ର ସେ ରକ୍ତକୁ ପମ୍ପ କରିବାର କ୍ଷମତା ମଧ୍ୟ ସୀମିତ। ତେଣୁ ତା'ର ହୃତ୍ପିଣ୍ଡ ବଡ଼ ହୋଇଥାଏ ଆଉ ଅନ୍ୟ ପିଲାର ହୃତ୍ପିଣ୍ଡ ଛୋଟ ହୋଇଥାଏ। ଇଏ ହେଲା ଗୋଟେ କାରଣ। ତେଣୁ ବହୁତ ଦିନ ଧରିକିରି ଏଭଳି ଅବସ୍ଥାରେ ଇମ୍ବାଲାନ୍ସ ଷ୍ଟେଟ୍ରେ ରହିବା ଦ୍ୱାରା ସେମାନଙ୍କର ହୃତ୍ପିଣ୍ଡର ସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ହୋଇଯାଏ। ସିଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା ଯେହେତୁ ଏହା ଗୋଟେ କଞ୍ଜେନିଟାଲ ଆନୋମାଲି ବା ଜନ୍ମଗତ ତ୍ରୁଟି, ସେଭଳି ଜନ୍ମଗତ ତ୍ରୁଟି ମଧ୍ୟ ହୃତ୍ପିଣ୍ଡରେ ଥାଇପାରେ। ତେଣୁ ହୃତ୍ପିଣ୍ଡରେ ମଧ୍ୟ ଯଦି ଜନ୍ମଗତ ତ୍ରୁଟି ଥିବ, ତାକୁ ମଧ୍ୟ ଆମକୁ ସେଭଳି ଫଙ୍କସନାଲ ବା ଷ୍ଟ୍ରକ୍ଚରାଲ, ଖାଲି ଯେ ଷ୍ଟ୍ରକ୍ଚରାଲ ହେବ ତା ନୁହଁ, ଫଙ୍କସନାଲ ମଧ୍ୟ ଥାଇପାରେ, ସେସବୁ ଜିନିଷକୁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସେମାନେ ନର୍ମାଲି ଜୀବନ ବଞ୍ଚିପାରିବେ ଯଦି ସୁସ୍ଥ ହୋଇକି ଫେରୁଛନ୍ତି, ନା ସବୁବେଳେ ତାଙ୍କୁ ମେଡିକାଲ ଅବଜରଭେସନ ନେବା ଟ୍ରିଟମେଣ୍ଟ ଭିତରେ ରଖିବାକୁ ପଡ଼ିବ ସାରା ଜୀବନ? ଶୁଣନ୍ତୁ, ଦୁଇଟି କଥା। ପ୍ରଥମେ ଲାଇଫ, ପ୍ରଥମେ ଜୀବନ ବଞ୍ଚିଲେ ତାପରେ ୱିଲ୍ କନସିଡର ଏବାଉଟ୍ ଦି କ୍ୱାଲିଟି ଅଫ୍ ଲାଇଫ୍, ଯେ ଜୀବନର ସଂଜ୍ଞା କିଏ କିଭଳି ଭାବରେ ଜୀବନ ବିତେଇବାକୁ ଚାହେଁ, ବାପା ମା ମାନେ ଚାହିଁବେ। ସର୍ବନିମ୍ନ କେତେ ଦିନ ତାଙ୍କୁ ରଖିବାକୁ ପଡ଼ିବ ମେଡିକାଲରେ ବା ରହିବାକୁ ପଡ଼ିବ, ସେମିତି କିଛି କହିହେବନି। ମୁଁ ତ କହିଲି ଜଷ୍ଟ ଆମର 1952 ମସିହାରେ ଯେତେବେଳେ ପ୍ରଥମ ଶିଶୁକୁ ଏଭଳି ଭାବରେ ଅପରେସନ୍ କରାଯାଇଥିଲା, 11 ବର୍ଷ 6 ମାସ ପରେ ଗୋଟିଏ ଶିଶୁ ଚାଲିଗଲା ଏବଂ ଆଉ ଗୋଟିଏ ଶିଶୁ 1 ମାସ ପରେ ଚାଲିଯାଇଥିଲା। ତେଣୁ ତାପରେ ଏଇଟା କ୍ରମଶଃ ବଢ଼ି ଚାଲିଛି ଏବଂ ଆମେ ଆଶା କରୁଛୁ ଏ ଶିଶୁ ଅନେକ ଦିନ ଧରି ସୁସ୍ଥ ରହିବ, ବଢ଼ୁଛି। ତେବେ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଶିଶୁମାନଙ୍କ କ୍ଷେତ୍ରରେ କେତୋଟି ସମସ୍ୟା ରହିଛି, କେତୋଟି ଲାଭ ମଧ୍ୟ ରହିଛି ଶିଶୁମାନଙ୍କର ଯେଉଁ ମସ୍ତିଷ୍କ ଅସ୍ତ୍ରୋପଚାର। ଗୋଟିଏ ବଡ଼ ସମସ୍ୟା ହେଉଛି ଯେ ଶିଶୁମାନଙ୍କର ରକ୍ତର ପରିମାଣ ବହୁତ କମ୍, ତାଙ୍କ ଓଜନର ମାନେ ଇଏ ଅନୁସାରେ, ଓଜନ ଅନୁସାରେ ତାଙ୍କର ରକ୍ତର ପରିମାଣ ଆଡଲ୍ଟ ରକ୍ତ ପରିମାଣ ସହିତ ସମାନ ନୁହେଁ। ଆମେ 5 ଲିଟର ଆମ ଦେହରେ ସାଧାରଣତଃ 5 ଲିଟର ରହିଲେ ତାଙ୍କ ଦେହରେ ପର୍ କେଜି 100 ml କମ୍ ବ୍ଲଡ଼୍ ରହୁଛି। ତେଣୁ ତା'ର ଯଦି 20% ଲସ୍ ହେଇଗଲା, ଦେନ୍ ଦେ ୱିଲ୍ ଗୋ ଟୁ ସକ୍, ସକ୍କୁ ସେମାନେ ଚାଲିଯିବେ। ଏବଂ ସକ୍ ଶବ୍ଦର ଅର୍ଥ ହେଉଛି ଯେ ତାଙ୍କ ଶରୀରର ବିଭିନ୍ନ ଅଂଶକୁ ରକ୍ତ ସଞ୍ଚାଳନ ଯେତିକି ଦରକାର ସେତିକି ହେବ ନାହିଁ। ଆଉ ବ୍ରେନ୍ ଗୋଟେ ଏପରି ଜିନିଷ, ଯଦି 3 ମିନିଟ୍ ସେଠିକି ରକ୍ତ ସଞ୍ଚାଳନ ବନ୍ଦ ହୋଇଯିବ, ତାହେଲେ ବ୍ରେନ୍ର ସେ ପାର୍ଟଟା ଡିସ୍ଫଙ୍କସନ୍ ହୋଇଯିବ, ଆଉ କାମ କରିବ ନାହିଁ। ତେଣୁ କୌଣସି କ୍ଷେତ୍ରରେ ବ୍ରେନ୍କୁ ତା'ର ଯେତେ ପରିମାଣରେ ରକ୍ତ ସଞ୍ଚାଳନ ଦିଆଯିବା କଥା, ତା'ଠୁ ଆମେ କମେଇ ପାରିବା ନାହିଁ କିମ୍ବା ବନ୍ଦ କରିପାରିବା ନାହିଁ। ତେଣୁ ରକ୍ତ ସଞ୍ଚାଳନ ଚାଲିଥିବା ଅବସ୍ଥାରେ ଏହାକୁ କରିବାକୁ ପଡ଼ିବ। ତେବେ ଶିଶୁମାନଙ୍କ କ୍ଷେତ୍ରରେ ଏଇଠି ଗୋଟିଏ ମାନେ ଅସୁବିଧା, ଏବଂ ସୁବିଧା ହେଉଛି ସେମାନଙ୍କର ବ୍ରେନ୍ର ଗୋଟେ ପ୍ଲାଷ୍ଟିସିଟି ଥାଏ। ପ୍ଲାଷ୍ଟିସିଟି ଅର୍ଥ ହେଉଛି ଯେମିତି ଆଡଲ୍ଟ ବ୍ରେନ୍ ଆଉ ତାଙ୍କ ଚେଞ୍ଜ ହୋଇପାରିବନି, ଶିଶୁମାନଙ୍କ କ୍ଷେତ୍ରରେ ଯଦି ବ୍ରେନ୍ର କୌଣସି ପାର୍ଟ ଡ୍ୟାମେଜ୍, ସାମାନ୍ୟ ଟିକେ ଡ୍ୟାମେଜ୍ ହୁଏ, ତାହେଲେ ଅନ୍ୟ ପାର୍ଟ ସେ ଫଙ୍କସନ୍ଟାକୁ ଟେକ୍ଅପ୍ କରିନିଏ। ସେଟାକୁ ପ୍ଲାଷ୍ଟିସିଟି ଅଫ୍ ଦି ବ୍ରେନ୍ କୁହାଯାଏ। ସେଟା ଆଡଭାଣ୍ଟେଜ୍, ସେଟା ଶିଶୁମାନଙ୍କର ଗୋଟେ ଆଡଭାଣ୍ଟେଜ୍। ମୁଁ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ ଆସିବି, କିଛି କଲର୍ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ଇମିଡିଏଟଲି ରିଆକ୍ସନ୍ ନେଇଯିବା। ଦିଲୀପ ବାବୁ ଅଛନ୍ତି ଭୁବନେଶ୍ୱରରୁ, ଆଜ୍ଞା ଆପଣଙ୍କର ମତ ରଖନ୍ତୁ କ୍ୱିକ୍ଲି। ଆଜ୍ଞା କୁହନ୍ତୁ ଦିଲୀପ ବାବୁ, କୁହନ୍ତୁ। ହଁ, ନାଇଁ ମୁଁ କହିବା କଥା ହଉଛି ଯେ ଆକ୍ଚୁଆଲି ଏଇ ଯୋଉ ଅପରେସନ୍ ଆମର ଡାକ୍ତର ମାନେ ମିଶି କରିଛନ୍ତି ଏବଂ ସମସ୍ତେ କହୁଛନ୍ତି ନା ଏଇଟା ସକ୍ସେସ ହେଇଛି, ଆକ୍ଚୁଆଲି ଫ୍ୟୁଚରରେ ଆମର ଏଇ ପିଲା ଦୁଇଟାର କିଛି ପ୍ରୋବ୍ଲେମ୍ ହବନି ତ, ଏ ବିଷୟଟି ଜାଣିବାକୁ ଚାହୁଁଛି। ଓକେ, ସେଇ କଥା ହିଁ ଡକ୍ଟର ମିଶ୍ର କହୁଥିଲେ। ଆପଣଙ୍କର ମତ ପାଇଁ ଧନ୍ୟବାଦ ଦିଲୀପ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱରରୁ, ମହେଶ୍ୱର ବାବୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ହଁ, ମହେଶ୍ୱର ବାବୁ କୁହନ୍ତୁ। ଆଜ୍ଞା, ଜଗନ୍ନାଥ ପ୍ରଭୁଙ୍କର ପ୍ରାର୍ଥନା କରୁଛେ ଯେ ଶୀଘ୍ର ଭଲ ହୁଅନ୍ତୁ, ଆଉ ତାଙ୍କ ପରିବାର ମହାପ୍ରଭୁଙ୍କୁ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ସମସ୍ତଙ୍କର ବି ସେହି ପ୍ରାର୍ଥନା। ପ୍ରଫେସର ମିଶ୍ର, ସମସ୍ତଙ୍କର ମନରେ ସେହି ସନ୍ଦେହ,
ଯାହା କହୁଥିଲେ ଅନିଲ ବାବୁ ଯେଉଁ ରାଧିକା ଦୁଧିକାଙ୍କ କଥା ସାମ୍ନାକୁ ଆଣିଛନ୍ତି 1902 ଚିକିତ୍ସା ବିଜ୍ଞାନ ସେତେବେଳେ ଏତେ ଆଗକୁ ଆଗେଇ ନଥିଲା ଯେଉଁଥିପାଇଁ କି ସେମାନଙ୍କର ବୋଧହୁଏ ସଫଳ ହେଇପାରିଲା ନାହିଁ ସେମାନଙ୍କୁ ସେପାରେଟ୍ କରିବା। କିନ୍ତୁ ଆଇ ୱିଲ୍ ଆଡ୍ ଦ୍ୟାଟ୍ ଯାହା ପ୍ରଫେସର ମିଶ୍ର କହିଲେ ଆଜ୍ଞା, ସେଠି ବି ଗୋଟେ ସେୟାର୍ଡ ବ୍ଲଡ୍ ଭେସେଲ୍ ଥିଲା, ସୋ ୱାନ୍ ଅଫ୍ ଦେମ୍ ସର୍ଭାଇଭ୍ଡ। ସେ ଯେଉଁ କମନ୍ ବ୍ଲଡ୍ ଭେସେଲ୍ ଥିଲା ଯେଉଁଟା ଟର୍ମିନୋଲୋଜି ମୁଁ ଜାଣିନି, ସୋ ୱାନ୍ ୱାଜ୍ ଲେଫ୍ଟ ୱିଥ୍ ଇଟ୍ ଆଣ୍ଡ ଆରଟା ସେ ସ୍ପଟ୍ରେ ମାନେ ସେ ଘଣ୍ଟା 2 ଘଣ୍ଟା ଭିତରେ ମରିଗଲା। ଯାହା ଯେ ବଞ୍ଚିଥିଲା ସେ 4 ମାସ ଯାକ ବଞ୍ଚିଲା, ସି ସର୍ଭାଇଭ୍ଡ ଫର୍ 4 ମନ୍ଥସ୍। ତାପରେ ମୁଁ ଆଉଟ୍ ଅଫ୍ କ୍ୟୁରିଓସିଟି ଆଇ ଲୁକ୍ ଆଟ୍ ଅଦର କେସିସ୍ ଅଲ୍ସୋ, ଆଣ୍ଡ୍ ଆଇ ଥିଙ୍କ୍ ଡକ୍ଟର ମିଶ୍ର ୱିଲ୍ ଏଗ୍ରି ଦି ସର୍ଭାଇଭାଲ୍ ରେଟ୍ ଇଜ୍ ୟୁ ନୋ ଇଟ୍ସ ନଟ୍ ଭେରି, ଆଟ୍ଲିଷ୍ଟ ଫର୍ ୱାନ୍ ଅଫ୍ ଦେମ୍ ହାଜ୍ ଅଲୱେଜ୍ ନଟ୍ ବିନ୍ ଗୁଡ୍। ଆଇ ଡୋଣ୍ଟ ନୋ, ୟୁ ୱୁଡ୍ ନୋ ବେଟର୍, କାହିଁକି ୱାନ୍ ହାଜ୍ ସର୍ଭାଇଭ୍ଡ ସେଇଟା ବି ଏମିତି ମାନେ ନର୍ମାଲ୍ ଲାଇଫ୍ ଲିଡ୍ କରିବାଟା ଇଟ୍ ଇଜ୍ ବଟ୍ ଭେରି ରେୟାର୍, ଭେରି ଯେତିକି ହଁ ମୁଁ ଯେତିକି ମାନେ ପଢ଼ିଲି, ଆଇ ଏମ୍ ନଟ୍ ଫ୍ରମ୍ ଦି ଫ୍ରାଟର୍ନିଟି ସାଇଣ୍ଟିଫିକ୍ଲି, କିନ୍ତୁ ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ଯାହା ପଢ଼ିଲି ଦି ଯେଉଁ ଯେଉଁ ଜାଗାରେ ଏମିତି ଅପରେସନ୍ ହେଇଥିଲା ୱାନ୍ ଅଫ୍ ଦେମ୍ ଇଭେନ୍ଚୁଆଲି ସକମ୍ପ୍ଟେଡ୍ ଆଣ୍ଡ ଦ ଅଦର୍ ୱାନ୍ ହୁ ସର୍ଭାଇଭ୍ଡ ଅଲ୍ସୋ। ଆପଣ ନର୍ମାଲ୍ ଲାଇଫ୍ କି ଲଙ୍ଗ୍ ଲାଇଫ୍ କହିପାରିବେ ନାହିଁ, ବଟ୍ ୟୁ ନୋ ବର୍ତ୍ତମାନ ବଟ୍ ୱି ଷ୍ଟିଲ୍ ପ୍ରେ, ୱି ୱିଲ୍ ଷ୍ଟିଲ୍ ପ୍ରେ। ଏଇଟା ନିଶ୍ଚୟ ଦିସ୍ ୱିଲ୍ ବି ମେଡିକାଲ୍ ହିଷ୍ଟ୍ରି, ଆଇ ଏମ୍ ସିଓର ଦିସ୍ ୱିଲ୍ ବି ମେଡିକାଲ୍ ହିଷ୍ଟ୍ରି ଅଫ୍ ସର୍ଟସ୍। ନିଶ୍ଚିତ ରୂପେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ରେଫରେନ୍ସ ହେଇକି ରହିବ ସବୁଦିନ ପାଇଁ, ଗୋଟେ ବଡ଼ ଉଦାହରଣ ହେଇକି ରହିବ ସବୁଦିନ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆଶା ସମସ୍ତଙ୍କ ମନରେ, ଏବଂ ସେ ଆଶା ବଳରେ ହିଁ ଦବା ଡାକ୍ତରମାନଙ୍କର କାମ ସେମାନେ ଦବା ଦେବେ, ଏବଂ ଆମମାନଙ୍କର କାମ ଦୁଆ କରିବା। ଉଭୟ ଯଦି କାମ କରିଗଲା ତାହେଲେ ନିଶ୍ଚିତ ରୂପେ ଜଗା କାଳିଆ ଦୀର୍ଘଦିନ ଧରି ସୁସ୍ଥ ହୋଇକି ରହିପାରିବେ। ତ ଡକ୍ଟର ମିଶ୍ର, ସେଇଆ ହେବ ଯୋଗୁଁ ତ ଅନିଲ ବାବୁ କହୁଥିଲେ ଗୋଟିଏ ପିଲା ଟିକେ ଦୁର୍ବଳ ରହିପାରେ ଏବଂ ଅନ୍ୟ ପିଲାଟି ତା ଅପେକ୍ଷା ଅପେକ୍ଷାକୃତ ଟିକେ ସୁସ୍ଥ ରହିବ। ଠିକ୍, ଏଇଟା ସତ୍ୟ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ତେବେ ଏଇଠି ଗୋଟିଏ କଥା କହିବି, ଯେଉଁ ସିରା ପୁନର୍ଗଠନ କରାଯାଇଛି, ଯେଉଁ ସିରାକୁ ସେଇଟା ନର୍ମାଲ ଭଗବାନ ଯେଉଁ ସିରା ତିଆରି କରିଛନ୍ତି ସେଭଳି କେବେ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ନା, ସେଇ ସିରାର ମୋଟେଇ ତା'ର ଆକାର ଆମର ଡୁରାଲ ଭେନୋସାଇନସ୍ ଗୋଟେ ଇନଭର୍ଟେଡ଼ ଟ୍ରାଙ୍ଗେଲ ଭଳିଆ ହେଇଥାଏ, ସେଇଭଳିଆ ଏକ୍ଜାକ୍ଟଲି ସେଇଭଳିଆ କରିବା ସମ୍ଭବପର ନୁହେଁ। ତା ଛଡ଼ା ସିରାର ଭିତରେ ଗୋଟେ ଲେୟାର ଥାଏ ଯାହା ଭିତରେ ଦେଇ ବ୍ଲଡ଼ ଗଲେ ତା ଭିତରେ ସେଇଟା କ୍ଲଟିଂ ହେବ ନାହିଁ। ବ୍ଲଡ଼ଟା ସାଧାରଣ ନଳୀ ଭିତରେ ଦେଇ, ଆମେ ସିରା ଜାଗାରେ ଯଦି ଯେକୌଣସି ଗୋଟେ ନଳୀ ବା ପାଇପ୍ ଲଗେଇଦେବା ତା ରକ୍ତ ନଳୀ ଭଳିଆ ସିରା ଭଳିଆ କାମ କରିବନି, କାରଣ ବ୍ଲଡ଼ ତା ଭିତରେ ଦେଲେ କ୍ଲଟିଂ ହେଇଯିବ। ତେଣୁ ଭବିଷ୍ୟତରେ ଯେଉଁ ସିରାର ପୁନର୍ଗଠନ କରାଯାଇଛି ତା ଯଦି କ୍ଲଟିଂ ହେଇଗଲା ତାହେଲେ ମଧ୍ୟ ସେଠି ବ୍ରେନ୍ର ସେଇ ପାର୍ଟଟା ତା'ର ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ ଏବଂ ସେଠିକି ଡ୍ୟାମେଜ୍ ହେଇଯିବ। ତ ଏ ପ୍ରକାର ଭୟ ମଧ୍ୟ ରହିଛି। ତେଣୁ ଏ ସବୁ ସତ୍ତ୍ୱେ ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ମଧ୍ୟ ଆର ଅଲ୍ଟରନେଟିଭ୍ ଚିନ୍ତା କରୁଛି, ଆମେ ସବୁ କ୍ଷେତ୍ରରେ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଅଧିକ ସମୟ ଅପରେସନ୍ ହେଲା ଏଇଟା କିଛି ନୂଆ ନୁହେଁ, ତେଣୁ ଅଧିକ ସମୟ ଆମେ ମଧ୍ୟ 10 ଘଣ୍ଟା 12 ଘଣ୍ଟା ଧରି ଅପରେସନ୍ କରୁଛୁ। ତେବେ ଏଠି ମୁଁ ଗୋଟିଏ କଥା କହିବି, ଯେଉଁଠି ପିଲାମାନଙ୍କର ଅଧିକ ସମୟ ଅପରେସନ୍ ଦରକାର ହେଉଛି ତାକୁ ଷ୍ଟେଜ୍ ଲେବୁଲ୍ରେ କରିବା ଉଚିତ, ଏକାବେଳେ ନକରି ତାକୁ ବିଭିନ୍ନ ଷ୍ଟେଜ୍ରେ କଲେ ସେମାନଙ୍କର ଆବିଲିଟି, ସେମାନଙ୍କର ତାକୁ ସହିବାର ଶକ୍ତିଟା ବଢ଼ିବ ନିଶ୍ଚିତ ଭାବରେ। ଓକେ, ପ୍ରଫେସର ମିଶ୍ର, ଆପଣଙ୍କର ଆଉ ଗୋଟେ କଥା ଯାହାକୁ ନେଇକି ବହୁତ ବୁଦ୍ଧିଜୀବୀ ଏବଂ ଚିକିତ୍ସା ବିଜ୍ଞାନୀ ଡକ୍ଟରମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେ ଦିଲ୍ଲୀ ଏମ୍ସରେ କରାଗଲା ସେମାନଙ୍କର ଅସ୍ତ୍ରୋପଚାର, ସେଇଟା କ'ଣ ଓଡ଼ିଶାରେ ହେଇପାରିନଥାନ୍ତା? ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଁ କହିବି, ଏଇଟା ଖୁବ୍ ଭଲ ପ୍ରଶ୍ନ। ତେବେ ମୁଁ ନ୍ୟୁରୋସର୍ଜରୀରେ ଜଣେ ବରିଷ୍ଠ ନ୍ୟୁରୋଶଲ୍ୟ ସ୍ନାୟୁଶଲ୍ୟ ବିଶେଷଜ୍ଞ, ମୁଁ ହେଡ଼୍ ଅଫ୍ ଦି ଡିପାର୍ଟମେଣ୍ଟ ରହିଛି ଏସ୍ ସି ମେଡ଼ିକାଲ କଲେଜର। ଏଠାରେ ଏହି ବିଜ୍ଞାନର, ଏଇ ହେଉଛି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ଗୋଟେ ବିଜ୍ଞାନ, ଲାଇଫ୍ ସାଇନ୍ସ, ଦ୍ୟାଟ୍ ସେଟା ପୁଣି ବ୍ରେନ୍ ସହିତ ଡିଲ୍ କରୁଛି। 6 ବର୍ଷ ଭିତରେ ତାକୁ ବହୁତ ଉନ୍ନତି ମୁଁ ତା'ର କରାଇଥିଲି, ଏବଂ ମୋର ଗୋଟେ ସ୍ୱପ୍ନ ଥିଲା ଏହାକୁ ଆମେ ନ୍ୟାସନାଲ୍ କ୍ୟାଡର୍ର ଗୋଟେ ଇନଷ୍ଟିଚ୍ୟୁଟ୍ କରିବା, ଯାହାଦ୍ୱାରା କି ଆମରି ଯେଉଁ ରୋଗୀମାନେ ବାହାରକୁ ଯାଉଛନ୍ତି ଚିକିତ୍ସା ପାଇଁ, ସେଠାରେ ହଇରାଣ ହେଉଛନ୍ତି ବା ସେଠାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ହେବେ ନାହିଁ। କାରଣ ଏଇଠି ମୁଁ ଲକ୍ଷ୍ୟ କରିଛି ଯେ ଆମର ବହୁତ ଓଡ଼ିଆ ଡାକ୍ତର, ବିଶେଷ କରି ସ୍ନାୟୁବିଜ୍ଞାନୀମାନେ ଓଡ଼ିଶା ବାହାରେ ଯାଇ କାମ କରୁଛନ୍ତି। ବହୁତ ଉଦାହରଣ ମୁଁ ଦେବି, ମୁଁ ନାଁ କାରଣ ନେବିନି, କିନ୍ତୁ ବହୁତ ଉଦାହରଣ ଅଛି ଓଡ଼ିଶାର ସ୍ନାୟୁବିଜ୍ଞାନୀମାନେ ବାହାରେ ଯାଇ କାମ କରୁଛନ୍ତି, ଭଲ ନାଁ କରିଛନ୍ତି, ସେମାନେ ଓଡ଼ିଶା ଭିତରେ କାହିଁକି କାମ କରିପାରିବେନି? ଏଇ କଥାଟିକୁ ପ୍ରଥମେ ଆଲୋଚନା କରିବା ଉଚିତ। ତେଣୁ ଆମ ରାଜ୍ୟରେ ଆମେ କାହିଁକି ଗୋଟିଏ ଖୁବ୍ ଭଲ ସ୍ନାୟୁବିଜ୍ଞାନ କେନ୍ଦ୍ରର ପ୍ରତିଷ୍ଠା କରିପାରିନାହୁଁ, ଏଇଟା ଆମେ ନିଜକୁ ନିଜେ ଆନାଲିସିସ୍ କରିବା ଦରକାର। ଏଇଠି ଏଇ ଯେଉଁ ଅପରେସନ୍ ହେଲା, ଏଥିମଧ୍ୟ ପ୍ରଫେସର ଅଶୋକ ମହାପାତ୍ର, ଯିଏକି ଓଡ଼ିଆ ଭୁବନେଶ୍ୱର ଏମ୍ସର ଥିଲେ ଡାଇରେକ୍ଟର, ଏବଂ ସିଏ ଏଥିରେ ଲିଡ୍ କରୁଥିଲେ, ବାକି ଆପଣମାନେ ଥିଲେ, ଆପଣମାନେ ଯିଏକି ତାକୁ ଆରମ୍ଭରୁ ଏ ଶିଶୁଙ୍କୁ ଆପଣମାନେ ଅବଜର୍ଭ ତାକୁ କରିଆସୁଛନ୍ତି, ତ ଏଇଠି କ'ଣ ସମସ୍ୟା ଥିଲା, କାହିଁକି ସରକାର ଏବଂ ପୁରା
କାହିଁକି ଚିନ୍ତା କରାଗଲା ତାଙ୍କୁ ଦିଲ୍ଲୀ ଏମ୍ସରେ କରାଯିବ, ଭୁବନେଶ୍ୱର ବା କଟକ ଏସ୍ସିବିରେ ହେଉ ବା ଓଡ଼ିଶାରେ କ'ଣ ଅସୁବିଧା ହୋଇଥାନ୍ତା ଯଦି ତାଙ୍କର କରାଯାଇଥାନ୍ତା ଅସ୍ତ୍ରୋପଚାର? ଦେଖନ୍ତୁ, ପ୍ରଥମେ ମୁଁ ଯେତେବେଳେ ପିଲା ଦୁଇଟିଙ୍କୁ ରିସିଭ୍ କଲି ମୋ ଡିପାର୍ଟମେଣ୍ଟରେ, ସେତେବେଳେ ପିଲା ଦୁଇଟିଙ୍କୁ ମାତ୍ର 4 ମାସ ବୟସ ହୋଇଥିଲା, ଅତି ଛୋଟ ପିଲା, ଅତି ଅଳ୍ପ ଓଜନ, ସେମାନେ ଖାଇବା ପିଇବାରେ ବହୁତ ଅସୁବିଧା ଥିଲା, ବହୁତ ଦୁର୍ବଳ ଥିଲେ, ତାଙ୍କର କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇନଥିଲା। ତେଣୁ ପ୍ରଥମେ ଆଡ଼ମିସନ୍ କରି ତାଙ୍କର ନ୍ୟୁଟ୍ରିସନ୍ ମୁଁ ବଢ଼େଇବାକୁ ଚେଷ୍ଟା କଲି, ତାଙ୍କର ଅନ୍ୟାନ୍ୟ ଇନଫେକ୍ସନ୍, ତାଙ୍କର ଚେଷ୍ଟ ଇନଫେକ୍ସନ୍, ତାଙ୍କର ନ୍ୟୁଟ୍ରିସନ୍ ବଢ଼େଇକରି ତାଙ୍କର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ମୁଁ କରେଇଲି, ଯଥା 3D CT scan, 3D MRI, MR ଭେନୋଗ୍ରାମ। MR ଭେନୋଗ୍ରାମରେ ମ୍ୟାଗ୍ନେଟିକ୍ ରିଜୋନାନ୍ସ ଭେନୋଗ୍ରାମ ଗୋଟେ ଅଛି, ଯେଉଁଥିରେ କି ତାଙ୍କର ଭେନ୍ ଗୁଡ଼ାକ କିଭଳି ଭାବରେ ଅଛନ୍ତି ସେଗୁଡ଼ିକୁ ଆମେ ଷ୍ଟଡି କରେଇଥିଲି, ଏବଂ 21 ଜଣିଆ ଡାକ୍ତରୀ ଟିମ୍ ଗୋଟେ ଗଠନ ମୁଁ କରିଥିଲି, ଏବଂ ଅଧୀକ୍ଷକଙ୍କ ଚାମ୍ବରରେ ବସିକରି ଆମେ 21 ଜଣ ବିଭିନ୍ନ ବିଭାଗର ଡାକ୍ତର ବସି ଏ ବିଷୟରେ ସବିଶେଷ ଆଲୋଚନା କରିଥିଲୁ। ମୋ ପାଖରେ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆଜି ପର୍ଯ୍ୟନ୍ତ ବି ରହିଛି, କିନ୍ତୁ ହଠାତ୍ ଭାଗ୍ୟର ବିଡ଼ମ୍ବନା, ହଠାତ୍ ମୋତେ ସେ ଜାଗାରୁ ବଦଳି କରିଦିଆଗଲା, ଏବଂ ସେ ପିଲା ଦୁଇଟି ମୁଁ ଆସିଲା ପରେ ପିଲା ଦୁଇଟିଙ୍କୁ ଡିସଚାର୍ଜ କରିଦିଆଗଲେ ଯେ ତୁମର ଅପରେସନ୍ ସମ୍ଭବ ନୁହଁ। ତାପରେ ପିଲା ଦୁଇଟିଙ୍କର ବିଷୟରେ କେହି କିଛି ଖବର ରଖିଲେ ନାହିଁ। ଗୋଟେ କଥା ଆପଣ ଖାଲି ମତ ରଖିବେ, ଏଠି ଓଡ଼ିଶାରେ ହେଇପାରିଥାନ୍ତା ନା ନାହିଁ ଏଇ ଅପରେସନ୍? ମୁଁ ଭାବୁଛି, ଶୁଣନ୍ତୁ, ମୁଁ ପଜିଟିଭ୍ ମାଇଣ୍ଡେଡ଼, ଆମ ଭିତରେ କୋଡ଼ିନେସନ୍ ଯଦି ଠିକ୍ ରହିଥାନ୍ତା ନିଶ୍ଚିତ ହୋଇପାରିଥାନ୍ତା, ଏଥିରେ କିଛି ଅସମ୍ଭବ ନାହିଁ, ନିଶ୍ଚିତ ହୋଇପାରିଥାନ୍ତା। ଓକେ, ନିଶ୍ଚିତ ରୂପେ ନିଶ୍ଚିତ, ମୁଁ ପଜିଟିଭ୍ ମାଇଣ୍ଡେଡ଼ ସବୁବେଳେ, କାରଣ ହୋଇପାରିଥାନ୍ତା ଓଡ଼ିଶାରେ ମଧ୍ୟ। ଏ ଇତିହାସ ଯେତେବେଳେ ଲେଖା ହେଉଛି ଜଗାକାଳିଆଙ୍କୁ ନେଇକି, ଓଡ଼ିଶା ମଧ୍ୟ ସେଥିରେ ଓଡ଼ିଶାର ନାଁ ଚର୍ଚ୍ଚାକୁ ଆସିପାରିଥାନ୍ତା। ଅନିଲ ବାବୁଙ୍କର ମଧ୍ୟ ମତାମତ ଏ ପ୍ରସଙ୍ଗରେ ଜାଣିବା, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେବା, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆଗକୁ ଜାରି ରଖିବା। ଜଗାକାଳିଆଙ୍କ ପାଇଁ ସମସ୍ତଙ୍କର ପ୍ରାର୍ଥନା ଜାରି ରହିଛି, ଓଡ଼ିଶାରେ ସାରା ଭାରତବର୍ଷରେ ସମସ୍ତଙ୍କ ପାଇଁ ଗୋଟେ ଆଶାର କିରଣ ସାଜିଛନ୍ତି ଜଗାକାଳିଆ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।